ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ସକାଳୁ ଉଠି ଦାନ୍ତ ଘଷି ଆମେ ବାହାରି ଆସିଲୁ ରାସ୍ତାକୁ ଦହିବରା ଖାଇବା ପାଇଁ। ଦହିବରା ଆସିଛି ଆମ ରାସ୍ତାକୁ, ଦେଖନ୍ତୁ ଲୋକମାନେ ଦହିବରା ଖାଉଛନ୍ତି। ଏମାନେ ଦହିବରା ଖାଇସାରିଲେଣି, କହୁଛନ୍ତି ତମ ଜନ୍ମଦିନ ପାଇଁ କାଲି କିଛି ଦେଇନ, ଆଜି ପଇସା ଦେଇ ମାନେ ଆମେ ଦହିବରା ଖାଇକି ଗାଧେଇ ପାଧେଇ ବାହାରି ଆସିଲୁ ରିଲ୍ସ କରିବା ପାଇଁ। ଆସିଗଲୁ ରିଲ୍ସ କରିବା, ଦେଖନ୍ତୁ ପିଲାମାନେ ରିଲ୍ସ କରୁଛନ୍ତି। ସାଙ୍ଗମାନେ ମା ବାପା ଆଉ ନାନୀ ଆଜି ଯାଉଛନ୍ତି ପୁରୀ। ମୁଁ ଯାଉଛି ସେମାନଙ୍କୁ ମଣ୍ଡଳ ଷ୍ଟେସନରେ ଛାଡିକି ଆସିବା ପାଇଁ। ସାଙ୍ଗମାନେ ବର୍ତ୍ତମାନ ବାପା ନାନୀ ଆଉ ମା ପୁରୀ ଚାଲିଲେ, ଆମେ ଦି ଜଣ ଆମେ ବି ଚାଲିଲୁ। ସାଙ୍ଗମାନେ କାଲି ଜନ୍ମଦିନ ଥିଲା, କିଛି ଦେଇପାରିନଥିଲି। ଆଜି ଛୁଆ ମାନେ ସବୁ ତାଙ୍କୁ ଗୁପଚୁପ ଦେଇ ଦଉଛି। ଆଉ ତ ଯିଏ ଯାହା ଖାଉଛନ୍ତି ଖାଉଛନ୍ତି, ରାଗ ହେଇଯାଇଛି ବୋଲି ଟିକେ ସବୁ ସୁସା ହଉଛନ୍ତି। ଆଉ ବି ଅଛନ୍ତି 5-7 ଜଣ ବାହାରେ, ଏମାନେ ଖାଇସାରିଲା ପରେ ସେମାନେ ଖାଇବେ। ରେଡି ଅଛି ମାନେ ଆଜି ରାତିରେ ଦେଖନ୍ତୁ ସେ ତଳେ ସରିଗଲା, ଏବେ ଉପରକୁ ଏମାନେ ଆଇଲେ। ଆଜି ରାତିରେ କଣ ଘଟିବ ଏସବୁ ଜାଣିବା ପାଇଁ ହେଲେ ଶିଖ ଆପ୍ ଡାଉନଲୋଡ କରନ୍ତୁ।